ବୁଧବାର ଦିନ ଆସିକା ପ୍ରଜାପତି ବ୍ରହ୍କକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଶାନ୍ତିଶକ୍ତି ଭବନ ଦ୍ୱାରା ଧରାକୋଟ ବାଲ୍ମିକେଶ୍ୱର ଅନାଥ ଆଶ୍ରମ ସୋସାଇଟିରେ ଆସିକା ବ୍ରହ୍କକୁମାରୀ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ସମସ୍ତ ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ଈଶ୍ୱରୀୟ ସନ୍ଦେଶ ଆତ୍ମାର ପରିଚୟ ଦେବା ସହ ସମସ୍ତ ଅନ୍ତେବାସୀଙ୍କୁ ସହଜ ରାଜଯୋଗ ଦ୍ୱାରା କିପରି ମନକୁ ଏକାଗ୍ରତ କରିପାରିବ ତାହା ଉପରେ ଆଲୋକପାତ କରିଥିଲେ ଏହି କାର୍ଯ୍ୟକ୍ରମରେ ଅନାଥ ଆଶ୍ରମର ପରିଚାଳକ ତଥା କୋଷାଧ୍ୟକ୍ଷ କେ ଟୁନାଦାରା ବ୍ରହ୍ମାକୁମାରୀ ଦିଆଯାଉଥିବା ସତ୍ୟ ଗୀତା ଓ ସହଜ ରାଜଯୋଗକୁ ଅଭ୍ୟାସ କରିବା ସମସ୍ତ ଅନ୍ତେବାସୀଙ୍କୁ ଆହ୍ୱାନ କରିଥିଲେ କାର୍ଯ୍ୟକ୍ରମରେ କବି ସୂର୍ଯ୍ୟଜନଗର ସାଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଜ୍ଞାନୀ ଭଉଣୀ ସଂସ୍ଥାର ପରିଚୟ ଦେବା ବେଳେ ଧରାକୋଟର ସାଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଭାଗ୍ୟ ଭଉଣୀ ରାଜଯୋଗ ଅଭ୍ୟାସ କରାଇଥିଲେ ରାଜଯୋଗୀ ବ୍ରହ୍ମକୁମାର ସତ୍ୟପ୍ରିୟ ଭାଇ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାରୀ ସ୍ମିତା ଭଉଣୀ ଧନ୍ୟବାଦ ଅର୍ପଣ କରିଥିଲେ ବ୍ରହ୍ମକୁମାର ଚକ୍ରଧର ଭାଇ ବ୍ରହ୍ମାକୁମାର ମଙ୍ଗୁଳୁ ଓ ବ୍ରହ୍ମକୁମାର ରାଜେନ୍ଦ୍ର ଭାଇ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମରେ ଆଶ୍ରମର ସମସ୍ତ କର୍ମକର୍ତ୍ତା ପି ଗୀତାଞ୍ଜଳି ଧରା ଶିବିର କୁମାର ରାଜ ସୁନୀଲ ଚନ୍ଦ୍ର ପ୍ରଭାସିନୀ ସ୍ୱାଇଁ ସମସ୍ତ ଅନ୍ତେବାସୀ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମ ଶେଷରେ ଆସିକା ବ୍ରହ୍ମାକୁମାରୀ ଶାନ୍ତି ଶକ୍ତି ଭବନ ତରଫରୁ ଶତାଧିକ ଅନ୍ତେବାସୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା ଆସ୍କାର ଯଜତିକ କେଶରୀ ମହାନ୍ତି ଜିଲ୍ଲା ଖବର